ଆରେ ଭାଇ ମୋର ଗୋଟେ ବଢିଆ ଆରେ ଗୋଟେ କଥାଟା ଏତେ ପଡ଼ିଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ନାଇଁ ମୁଁ ଅଙ୍ଗନବାଡ଼ିରେ ପଢୁଛି, ମୁଁ ଅଣ୍ଡା ଚାଉଳ ଖାଉଛି। ଅଣ୍ଡା ଅଣ୍ଡା ନା ଗେଣ୍ଡା, ଅଣ୍ଡା ଫଣ୍ଡା କିଛି ନାହିଁ। ଦିଦି ପୁରା ଡାଇରେକ୍ଟ କହିଲେ ପୁରା, କୁକୁଡ଼ା ଅଣ୍ଡା ଦେଇନି ତ ମୁଁ ଅଣ୍ଡା ଦେବି କେଉଁଠୁ। ମୁଁ କହୁଛି ମୁଁ କ'ଣ ନା ମାଉସୀ ଝିଅ ନା କ'ଣ ନା ଗାଁରେ ବୁଲୁଥିଲି, ଯୋଉ ମାଉସୀ କହିଛନ୍ତି ସେଇ ମାଉସୀ କହିବେ, ଶୁଣୁନାହାନ୍ତି। ଆମକୁ 5 ମାସ 4 ମାସ ହେଇଗଲା ଫୁଲ ମିଳିଲାନି। କ'ଣ ମିଳିଲାନି? ଛତୁଆ ଅଣ୍ଡା ମିଳିଲାନି, ପିଲାମାନଙ୍କର ଖାଦ୍ୟ ଜିନିଷ କି ଝିଅ ଗର୍ଭବତୀ ଝିଅମାନଙ୍କର ହେଲେ ମିଳିଲାନି, ଜାଣିଲ। ସେଇଟା ପାଇଁ ଆମେ ଗଲୁ, ଆମକୁ ଛତୁଆ ପୋଡ଼ାଟେ ଚଣା ଖଜା ପକେଇଟେ ଦେଲା। ଆଜ୍ଞା ମ୍ୟାଡ଼ାମ ଦିଦି, ଆଉ କାହିଁକି ଅଣ୍ଡା ମିଳୁନି, କାହିଁ ଅଣ୍ଡା ଦେଉନ? ନା ଅଣ୍ଡା ଆସିନି, ପଳେଇ ଆସିଲୁ ଧରିକିରି। ଦ୍ୱିତୀୟ ମାସରେ ଡାକିଲା, ଗଲୁ ଦ୍ୱିତୀୟ ମାସରେ ଯେତେବେଳେ ଗଲୁ, ଆଉ ଥରେ ସେମିତି ଆକା ଛତୁଆ ପୋଡ଼ାଟେ ଚଣା ଖଜା ପକେଇଟେ ଦେଲା। ନାଇଁ ଦିଦି ଆଉ ଅଣ୍ଡା କାଇଁ? ନା କୁକୁଡ଼ା ଅଣ୍ଡା ଦେଇନି। କୁକୁଡ଼ା ଯଦି ଅଣ୍ଡା ଦେଇନି, କମ୍ପାନୀ କେମିତି କାହାମାନଙ୍କୁ ନେଉଛି ଅଣ୍ଡା ଗୋଟେକୁ ଲୋକମାନଙ୍କୁ? ମୁଁ ଏତିକି କହିଲି, ଛତୁଆ ହେଲେ ଆଣିଲେନି ଆମେ ପଳେଇ। ପୃଥିବୀ ସାରା ଯେତେ କୁକୁଡ଼ା କେହି ଅଣ୍ଡା ଦେଉନାହାନ୍ତି, କି ମରୁଡ଼ି ପଡ଼ିଲେ କି? ହେ ଇଏ ଗୋଟେ ଅଲଗା ରୋଗ ବୋଧେ ଆଇଛି। ନା ରୋଗଟା ଏଠି ଅଲଗା ଜାଗାରେ ଅଛି, ବୁଝିପାରୁନାହାନ୍ତି। ହେ ରୋଗଟା ବା କୋଉଠି ଆସି କୋଉଠି କିଏ ନବ, କୋଉ କାନରେ କିନ୍ତି କିଏ ଖାଇବ, ସେଇଟା କଥା ନା। ଇଏ କୁକୁଡ଼ା ଆଗରେ ସବୁ ଦୋଷ ନଦି ଦଉଛନ୍ତି, ଭାରି ଖରାପ କଥା। ସେ କୁକୁଡ଼ା ବି ତମକୁ ଯଦି ପାଟି ଫିଟିଥାନ୍ତା, ଶୋଧିଥାନ୍ତା, କହିଥାନ୍ତା ତମେ ଗୋଟେ ମୋର ମାତୃତ୍ୱ ଉପରେ ଆଙ୍ଗୁଠି ଉଠଉଛ। ଛି, ଆରେ ମୁଁ ନୁହଁ ବା। ଆରେ ଦିଦି ଏମିତି କହିଲେ ମୁଁ ପୁରା ସତରେ ଭାବୁଛି ଦିଦି କ'ଣ ପାଇଁ ଏମିତି କହିଲେ, କିନ୍ତୁ ଦିଦିଙ୍କ କଥା ଶୁଣିବା ପୂର୍ବରୁ ଆହୁରି ଗୋଟେ ଭାବୁଛ କ'ଣ କହୁଛନ୍ତି ଶୁଣନ୍ତୁ। ପିଲାମାନେ ଛୋଟ ପିଲାମାନଙ୍କୁ ଦେଉନାହାନ୍ତି ଅଣ୍ଡା ଛତୁଆ, ଆମେ ଯାଇ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ କହିଲେ ହଁ ମିଳିବ ବୋଲି କହିଲେ, ଆଉ ଦେଲେନି, କହିଲେ ଶାଶୁଘରେ ମିଳିବ। ଶାଶୁଘରେ ହେଲେ ଯାଇ କହିଲୁ, ଗୁରୁ ଶାଶୁଘରେ ମିଳିଲା, କିନ୍ତୁ ଏଇଠି ମିଳୁନି। ଭାଉଜ ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି ଅଣ୍ଡା ପାଇଁ। ଆରେ ଭାଇ ଅଣ୍ଡା ପାଇଁ ଶାଶୁ ଘରକୁ ଯିବାକୁ ପଡ଼ିବ? ଏ ଭାଇ ରେ ମୁଁ ତ କିଛି ବୁଝିପାରୁନି, ମାତ୍ର ଭାବନ୍ତୁ ମୁଁ ଜାଣିଥିଲି ଆଗରୁ ଯୋଉ ପିଲାନେ କୁନି କୁନି ପିଲାନେ ଅଙ୍ଗନବାଡ଼ିରେ ପାଠ ପଢ଼ିବାର ତାଙ୍କେ ଅଣ୍ଡା ମିଳୁଛି, ମାତ୍ର ଦିଦି ଡାଇରେକ୍ଟ ଶାଶୁ ଘରକୁ ପଠେଇ ଦେଉଛନ୍ତି ଅଣ୍ଡା ପାଇଁ। ମୁଁ ବି ଯାଉଛି, ମୁଁ ମଥରେ ଓଢ଼ଣା ଦେବି, ଅଣ୍ଡା ପାଇଁ ଶାଶୁ ଘର ଚାଲିଯିବି। ନା ମୋର ଦରକାର ନାହିଁ ଅଣ୍ଡା, ମୋର ଦରକାର ନାହିଁ ସିନା, କିନ୍ତୁ ଏଇ ଭାଉଜଙ୍କର ତ ଦରକାର, ଦେଖୁନାହାନ୍ତି ସେ କିନ୍ତୁ ଗୁରାଳି ଛାଡ଼ିଲେଣି। ଆମେ ଯାଇକିରି ଆସ୍କାରେ ଜଣେଇକିରି ଆଇଛୁ ମ୍ୟାଡ଼ାମ୍ମାନଙ୍କୁ, ମ୍ୟାଡ଼ାମ୍ମାନଙ୍କୁ କହିଲେ ଦେବାକୁ ପଡ଼ିବ, ହଁ କରିଦେଲା, ତାପରେ ଆଉ କିଛି ନାହିଁ, ହଁ କରିଦେଉଛି କିନ୍ତୁ ଆଉ ଦେଉନି। ଆଜ୍ଞା ଇଏ ହେଉଛି ଆସିକା ବ୍ଲକ କମାଗଡ଼ ଗାଁର ଘଟଣା, ମାନେ ସେ କମାଗଡ଼ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କେ ଏତେ ଅଭିଯୋଗ ଆଣିଛନ୍ତି। ମୁଁ ଟିକେ ଦିଦିଙ୍କୁ ପଚାରିନି, ଆଜ୍ଞା ଦିଦିଙ୍କୁ କ'ଣ ପଚାରିବି, ଏଠି ବା ଦେଖୁନାହାନ୍ତି କେମିତି ଫଟୋ କଡ଼ାକଡ଼ି ହେଉଛନ୍ତି। ଏ ମ୍ୟାଡ଼ାମ୍ ଜଣଙ୍କ କିଏ ଆପଣ ଭାବୁଥିବେ, ଇଏ ହେଉଛନ୍ତି ସରପଞ୍ଚ ମ୍ୟାଡ଼ାମ୍, ଦେଖୁନାହାନ୍ତି କେମିତି ଫଟୋ କାଢ଼ୁଛନ୍ତି, କେଉଁଥିରୁ ଗୋଟେ କ'ଣ କରୁଛନ୍ତି ନା, ଆଉ ସେ ପୁରା ତର୍ଜମାରେ ଅଛନ୍ତି। ନାଇଁ ନାଇଁ ଆମେ ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଯାହାଙ୍କ ବିଷୟରେ ଏତେ ଏଲିଗେସନ୍ ଆସିଛି, ମାତ୍ର ଯିଏ କହୁଛନ୍ତି ଦିଦି ଅଣ୍ଡା ଦେଉନାହାନ୍ତି, ଆମର ମା କିନ୍ତୁ ମାଗୁଛନ୍ତି, ଦେଖୁନ ଦିଦି ଅଣ୍ଡା ଦେଉନ, ଦିଦି ଅଣ୍ଡା ଦେଉନ, ଦିଦି କ'ଣ କୁକୁଡ଼ା? ଦିଦି ଡାଇରେକ୍ଟ କହିଦେଲେ, ନାଇଁ କୁକୁଡ଼ା ଅଣ୍ଡା ଦେଉନି, ମୁଣ୍ଡ ଖରାପ କରୁଛ, ଶୁଣୁନାହାନ୍ତି। ଆମକୁ 5 ମାସ 4 ମାସ ହେଇଗଲା ଫୁଲ ମିଳିଲାନି। କ'ଣ ମିଳିଲାନି? ଛତୁଆ ଅଣ୍ଡା ମିଳିଲାନି, ପିଲାମାନଙ୍କର ଖାଦ୍ୟ ଜିନିଷ କି ଝିଅ ଗର୍ଭବତୀ ଝିଅମାନଙ୍କର ହେଲେ ମିଳିଲାନି, ଜାଣିଲ। ସେଇଟା ପାଇଁ ଆମେ ଗଲୁ, ଆମକୁ ଛତୁଆ ପୋଡ଼ାଟେ ଚଣା ଖଜା ପକେଇଟେ ଦେଲା। ଆଜ୍ଞା ମ୍ୟାଡ଼ାମ ଦିଦି, ଆଉ କାହିଁକି ଅଣ୍ଡା ମିଳୁନି, କାହିଁ ଅଣ୍ଡା ଦେଉନ? ନା ଅଣ୍ଡା ଆସିନି, ପଳେଇ ଆସିଲୁ ଧରିକିରି। ଦ୍ୱିତୀୟ ମାସରେ ଡାକିଲା, ଗଲୁ ଦ୍ୱିତୀୟ ମାସରେ ଯେତେବେଳେ ଗଲୁ, ଆଉ ଥରେ ସେମିତି ଆକା ଛତୁଆ ପୋଡ଼ାଟେ ଚଣା ଖଜା ପକେଇଟେ ଦେଲା। ନାଇଁ ଦିଦି ଆଉ ଅଣ୍ଡା କାଇଁ? ନା କୁକୁଡ଼ା ଅଣ୍ଡା ଦେଇନି। ଶୁଣିଲେଣି, ମୁଁ ସେ ଦିଦିଙ୍କ ପାଖକୁ ଟିକେ ଯିବି। ଦିଦି ଆପଣ କ'ଣ ଅଣ୍ଡା ଦେଉନାହାନ୍ତି? ସରି ସରି, ଆପଣ କୁକୁଡ଼ା ନା କ'ଣ? ହେଲେ ଲୋକମାନେ ଗୁରାଳି ଛାଡ଼ୁଛନ୍ତି, ଆପଣ ଚଣା ଡାଲି ଧରେ ଦେଇକି କହୁଛନ୍ତି ପଳାନ୍ତୁ ଏଠି, 2 ମାସ ହେଲାଣି ମାତ୍ର ଅଣ୍ଡା ଫଣ୍ଡା ଦେଉନାହାନ୍ତି। ତାଙ୍କେ କେତେ କଥା କହୁଛନ୍ତି, ତା ପିଲାକୁ ଯଦି ସ୍କୁଲରେ ଅଣ୍ଡା ନ ମିଳିବ ତାଙ୍କେ କିଛି କରିଦେବେ। ଆଜ୍ଞା ଆପଣ କ'ଣ ପାଇଁ ଦେଉନାହାନ୍ତି ମୋତେ ଟିକେ କହିପାରିବେ? ଆମର 3-4 ପିଲା, ମାନେ 6 ମାସରୁ 3 ବର୍ଷ ପିଲା ପାଇଁ, 3-4 ବର୍ଷ ନାହିଁ, 6 ମାସରୁ 3 ବର୍ଷ ପିଲା ସବୁ ମାସରେ ଦିଆଯାଉଥିଲା। ହେଲେ 9 ସେପ୍ଟେମ୍ବର ମାସରେ ମୋର ବିଲ୍ ଆସିଲାନି, 3 ମାସର ଯେହେତୁ ଆମ ହାତରୁ 2 ମାସର ହେଲା ପରେ ଆମର ବିଲ୍ ଆସୁଥିଲା, କିନ୍ତୁ ସେଥର ଆମର ବିଲ୍ ସମସ୍ତଙ୍କର ଆସିଲା, ଆମ ସେକ୍ଟର 28 ଜଣ ଭିତରୁ 4 ଜଣର ବିଲ୍ ଆସିଲାନି, ତେଣୁ ଆମେ ଅଣ୍ଡା 2 ମାସ ହେଲା ମୁଁ ବାଣ୍ଟିନଥିଲି, କିନ୍ତୁ ଏ ମାସରେ ଚଳିତ ମାସରେ ମୁଁ ଅଣ୍ଡା ଆଣିଛି।
କିନ୍ତୁ ସରପଞ୍ଚ ମନା କରିକି ସେ ଲୋକମାନେ ମନା କଲେ ଆମେ ତିନି ମାସ ଯାକର ନେବୁ। ସରପଞ୍ଚ ଆସିଥିଲେ ସେଇଟା ତିନି ମାସ ଯାକର ସରପଞ୍ଚ କହିଲେ ମୁଁ ବିଲ୍ କଥା ବୁଝିଲେ ତମେ ସେ ତିନି ମାସ ଯାକର ଦେଇଦେବ। ମୁଁ କହିଲି ହଉ ଯଦି ବିଲ୍ କଥା ତମେ ବୁଝିବ ମାନେ ଆମେ ଦେବୁ। ଏ ବାପା ମୁଁ ତ ଅଲଗା ଜୋନ୍ରେ ଥିଲି, ତମେ ତ ଅଲଗା ଜୋନ୍କୁ ନେଇଗଲେ, ଇଏ କ'ଣ ଏମିତି କହିଲେଣି? ଆରେ ସତ କଥା ଦିଦି, କ'ଣ ହାତରୁ ଆଣିଦେବେ ନା କ'ଣ? ବାକି ବିଲ୍ କ'ଣ ପାଇଁ ହଉନି? ସେଇଟାକୁ ଆଉ କିଏ ପିସି କାରବାର କରିଦେଉଛି ନା କ'ଣ? ଆରେ ଛୁଆଙ୍କ ଅଣ୍ଡା ବି ଛାଡ଼ୁନ, ମାନେ କୁକୁଡ଼ା ଅଣ୍ଡା ବି ଛାଡ଼ୁନ। ଆରେ ନାଇଁ ବା, ଛୁଆଙ୍କ ଖାଇବା ବି ଛାଡ଼ୁନ। ଛି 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 ଛି, ଏତେ କଥା ଭିତରେ ମୁଁ ଟିକେ ଆମର ସରପଞ୍ଚ ମ୍ୟାଡ଼ାମ୍ଙ୍କ ପାଖକୁ ଯାଏ। ସରପଞ୍ଚ ମ୍ୟାଡ଼ାମ୍ ନମସ୍କାର। ଏରେ ସ୍କୁଲରେ କେଉଁ ରେଟ୍ରେ ସମସ୍ତ ଅଭିଭାବକ ତାତିକି ଅଛନ୍ତି ଦେଖୁଛ? ପିଲାମାନେ ଭାତ ଖାଇକି ବୁଲୁଛନ୍ତି ଭାତ ଡାଲିରେ, ତାଙ୍କେ ଅଣ୍ଡା ମିଳୁନି ବୋଲି ପୁରା ପୁରା ଗାଁଟାକୁ ମୁଣ୍ଡରେ ଚଢ଼ିଦେଲେଣି। ଦେଖ ତମେ ଯେଉଁ ପୋଜିସନରେ ଅଛ, ଲୋକମାନେ ମାତ୍ର ତମକୁ ଶ୍ରଦ୍ଧା ପାଇକି ଭରସା କରିକି ଏକା ଭୋଟ ଦେଇଛନ୍ତି, ଏ ଅଣ୍ଡା ପାଇଁକି ଦେଖ ଖରାପ ନାଇଁ ଇଏ କ'ଣ କହିବେ ଏ ବିଷୟରେ? ଏ ବିଷୟରେ ତ ମୋତେ ସେତିକି ନଲେଜ୍ ନାହିଁ, ଜାଣିବା ପାଇଁ ବୋଲି ମୁଁ CDPO ମ୍ୟାଡ଼ାମ୍ ପାଖକୁ ଯାଇଥିଲି। ତାଙ୍କେ କହିଲେ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ପ୍ରତ୍ୟେକ ତିନି ମାସକୁ ଥରେ ତ ବିଲ୍ ହେଇଯାଇଥାଏ। ମୋ ପ୍ରେଜେଣ୍ଟରେ ବି ତାଙ୍କେ ଅଙ୍ଗନବାଡ଼ି କର୍ମୀଙ୍କୁ ଫୋନ୍ କଲେ, ତାଙ୍କେ କହିଲେ କି କ'ଣ ତମେ ସରପଞ୍ଚକୁ କହୁଛ ମୋ ଖାତାକୁ ପଇସା ଆସିନି, ମୋ ପାଖକୁ ପଇସା ଆସିନି। ତ ତାଙ୍କେ କହିଲେ ନା ମ୍ୟାଡ଼ାମ୍, ଏଇ ମାସରେ ଆସିଛି। ତ ଗାଁ ଲୋକଙ୍କର ଦାବି ଏଇଟା ତ ସିଓର କି ତାଙ୍କେ ଯେମିତି ବି ପଇସା ପାଇବେ ହିଁ। ମୁଁ ଚାହୁଁଛି କି ଆମ ଗ୍ରାମବାସୀମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଯାହା ବି ସୁଖ ସୁବିଧା ଦେଉଛନ୍ତି ଗ୍ରାମବାସୀମାନଙ୍କ ପାଇଁ, ସେ ସୁବିଧା ତାଙ୍କୁ ଦିଆଯାଉ। ହଉ ଠିକ୍ ଅଛି, ଆପଣଙ୍କର କଥା ମାନିକି ଆଜି ତଳଠୁ ମୁଁ ଯାଇଛି, ମାତ୍ର ମୁଁ ସିନା ଆପଣଙ୍କ ଗାଁରେ ପହଞ୍ଚି ପାରିବିନି। ଯେମିତି ସେ ଏ ଭିଡ଼ିଓ ମୋ ପାଖରେ ଏକା ପହଞ୍ଚିଗଲା, ସେମିତି ଆଉ ଥରେ ପହଞ୍ଚିଯିବ ଯଦି ଆପଣ ଆଉ ଥରେ ଅଣ୍ଡା ନ ଦିଅନ୍ତି। ମାନେ କୁକୁଡ଼ା ନା କ'ଣ ସବୁବେଳେ ଖାଲି ଏମାନେ ଅଣ୍ଡା କ'ଣ ଦେବେ? କୁକୁଡ଼ା ଅଣ୍ଡା ଯଦି ପିଲାଙ୍କୁ ନ ଦିଅନ୍ତି, ଆଉ ଅଭିଭାବକଙ୍କୁ ଆପଣ ଆଉ ଥରେ ନ ଯେମିତି ନ କୁହନ୍ତି କି କୁକୁଡ଼ା ଅଣ୍ଡା ଦେଇନାହିଁ। ମାଉସୀ ଯେମିତି କହିଲେ କୁକୁଡ଼ା ଯଦି ଅଣ୍ଡା ଦେଇନାହିଁ, ଲୋକମାନେ କମ୍ପାନୀରୁ ଗୋଟିଆକୁ କିଏ ଯାଉଛି? ସତ କଥା, ତାମାନେ ଏ ଭିତରେ ସବୁ ହେରଫେର ତକ ଆପଣମାନେ ସବୁ ଜାଣିଥିବେ। ଦୟାପୂର୍ବକ ପିଲାମାନଙ୍କର ଖାଇବା ସହିତ ଖେଳନ୍ତୁ ନାହିଁ, ମାନେ ଖାଇଦିଅନ୍ତୁନି। ସବୁ ଖାଇବା ଯେଉଁଠି ଯିଏ ଯେମିତି ଖାଉଛ ଖାଉଛ, ପିଲାମାନଙ୍କ ଖାଇବା ବିଲୁକୁଲୁ ଖାଉନି। ସର୍ବେ ପଢ଼ନ୍ତୁ ସର୍ବେ ବଢ଼ନ୍ତୁ ବୋଇଲେ ତା ଭିତରେ ବି ଟିକେ ଖାଇବା ଦିଅନ୍ତୁ, ବୁଝିଲେ? ଆର ଯଦି ଆପଣ ଆ ପରେ ଆଉ ତାଙ୍କୁ ଅଣ୍ଡା ନ ଦିଅନ୍ତି, ତାପରେ ସିଏ ତ ଯାହା କହିବେ କହିବେ, ମୁଁ ବି ଆପଣଙ୍କୁ ଛାଡ଼ିବିନି, ପୁରା ସାନିଟାଇଜର ଲଗେଇ ଆପଣଙ୍କ ପଛରେ ପଡ଼ିଯିବି।